हेलो फ्रेंड्स, जय जगन्नाथ। ମୁଁ ଆସି ସକାଳୁ ସକାଳୁ ପହଞ୍ଚିଗଲି ଛାତ ଉପରେ ଗଛମାନଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ଗଛମାନଙ୍କୁ ଦେଖିବା ପାଇଁ ସେ ଖରା ପାଇଁ ସବୁ ଗଛମାନଙ୍କର ହାଲତ ପୁରା ଖରାପ ହେଇଗଲାଣି। ବହୁତ ଜୋରସେ ଖରା ହେଉଛି ଆମର ଏପଟେ। ଦେଖନ୍ତୁ, ପାଣି ଧରି ତା ସହିତ ଆସିଛି ତାକୁ ଗଛମାନଙ୍କୁ ସବୁ ପାଣି ଦେବା ପାଇଁ। ମୁଁ ଯେଉଁ ଫର୍ଟିଲାଇଜର୍ ବନେଇଥିଲି ଆଲୋଭେରା ଜେଲ୍ ଆଉ ଚା ପତିର, ସେ ଫର୍ଟିଲାଇଜର୍ ଅଛି, ତାକୁ ଆମେ ପାଣିରେ ମିଶାଇକି ସବୁ ଗଛମାନଙ୍କରେ ଦେଇଦେବି। ଯେଉଁ ଗଛମାନଙ୍କୁ କେତେ କଷ୍ଟରେ ବଡ଼ କରିକି ରଖିଥିବୁ, ସେ ଗଛମାନଙ୍କୁ ଏ ଖରାରେ ଶୁଖିବାର ଦେଖିଲେ ନା ବହୁତ କଷ୍ଟ ଲାଗୁଛି। ଦେଖନ୍ତୁ, ଇଏ ଯେମିତି ଆମର ଡାଇନ୍ଥସ୍, ଇଏ ମୋର ପୁରୁଣା ଡାଇନ୍ଥସ୍ ଥିଲା। ଦେଖନ୍ତୁ ଖରା ପାଇଁ ତା ହାଲତ କେମିତି ହେଇଛି। ଦେଖନ୍ତୁ, ଶୁଖିଗଲାଣି ପୁରା। ତାକୁ ଯେତେ ବି ପାଣି ଦେଲେ ଯାହା କଲେ ବି ସେ ଏବେ ଶୁଖିକି ରହୁଛି। ଦେଖନ୍ତୁ, ବଞ୍ଚିଛି କିନ୍ତୁ ଶୁଖି ଯାଉଛି ତା ପତ୍ର।